ଏବେ ତ ମାର୍କେଟରେ ନୂଆ ଆଳୁ ଆସିଗଲାଣି। ଆଉ ନୂଆ ଆଳୁ ଆସିଗଲାଣି ମାନେ ସେଥିରେ ଛୋଟ ଛୋଟ ଆଳୁ ବହୁତ ଥାଏ। ଆଉ ସେ ଛୋଟ ଛୋଟ ଆଳୁକୁ ନେଇ ମୁଁ ଆଜି ଗୋଟେ ରେସିପି କରୁଛି। ଏଇ ରେସିପିଟି ଏବେ ମାର୍କେଟରେ କିନ୍ତୁ ବହୁତ ମିଳିବ। ମୁଁ ବି ଥରେ ଖାଇବାକୁ ଚେଷ୍ଟା କଲି ମାର୍କେଟରେ, କିନ୍ତୁ କିଣିଲି ବି ଆଉ, କିନ୍ତୁ ଖାଇପାରିଲିନି। ଇସ୍, ପୁରା ବେକାର। ସେଠି ମୁଁ ଭାବିଲି, ଆରେ ୟାଠୁ ତ ଘରେ ମୁଁ ଆହୁରି ଭଲସେ ତିଆରି କରିପାରିବି, ଆଉ ଏଠି କିଣିକି କାହିଁ ଖାଇବି? ଏବେ ଏପଟରେ ଆଳୁକୁ ସିଝିବା ପାଇଁ ବସିଦେଲି। ଦୁଇଟା ସିଟି ମାତ୍ର ଲାଗିବ। ସେଟା ସିଝିବା ଭିତରେ ମୁଁ ଏଠି ଅଦା ରସୁଣ ଛଡ଼େଇକି, ତା ସହିତ ଟିକେ ଜିରା ଦେଇ ତାକୁ ପେଷ୍ଟ କରି ଆଣିଲି। ତାକୁ ଭଲସେ ପେଷ୍ଟ କରି ଆଣିଲି। ପେଷ୍ଟ କରି ଆଣିଲା ପରେ ଏପଟେ ସିଝେଇ ରଖିଥିବା ଆଳୁକୁ ନେଇ ତାକୁ ଚୋପା ଛଡ଼େଇକି ପୁରା ଭଲ ଭାବରେ ପରିଷ୍କାର କରିଦେଲି। ତାକୁ ପରିଷ୍କାର କରିସାରିଲା ପରେ କଢ଼ାରେ ବସେଇଲି। କଢ଼ାରେ ଏଠି ତେଲ ଦେଇ ଦେଇକି ତାକୁ ଗରମ କରି ସେଥିରେ କାଟି ରଖିଥିବା କିଛି ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଏଥିପାଇଁ ଦେଲି ଯେ ତରକାରୀରେ ଟିକେ ଟେଷ୍ଟ ଆଣିବ। ଆଉ ଜାଣିଛନ୍ତି ତ, ଶୁଖିଲା ଲଙ୍କାଠୁ କଞ୍ଚା ଲଙ୍କାର ଟେଷ୍ଟ ବହୁତ ଅଲଗା ଥାଏ। ସେଥିପାଇଁ ମୁଁ ଦୁଇଟା କଞ୍ଚା ଲଙ୍କା ଦେଇ ଦେଇଥିଲି। କଞ୍ଚା ଲଙ୍କା ଦେଇ ଦେଇକି ପିଆଜକୁ ଭଲ ଭାବରେ ଭାଜିଦେଲି। ଭାଜିଲା ପରେ ଅଦା ରସୁଣକୁ ପକାଇକି ଭଲ ଭାବରେ ଭାଜିଦେବା। ଭାଜିବେ ଯେମିତି ତା ଦେହରେ ଟିକେ କଞ୍ଚା ଅଂଶ ନ ରହିଯାଏ। ତାପରେ ସେଠିରେ ଅଦା ରସୁଣ ପେଷ୍ଟ ଭାଜିଲା ପରେ ସେଇଠି ଲଙ୍କା ଗୁଣ୍ଡ ନ ଦେଇକି ମୁଁ ଏଠି ପକାଇଦେଲି ଟମାଟୋ। ଟମାଟୋ ଏଥିପାଇଁ ଦେଲି, ସେଇଟା ପୁରା ତେଲରେ ଭଲସେ ଭାଜିଯିବ ଆଉ ତା'ର ଖଟାପଣ ପୁରା ଦୂର ହେଇଯିବ। ଟମାଟୋ ଭାଜିଲା ପରେ ସେଥିରେ ଦେଇଦେଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ ହଳଦୀ। ହଳଦୀ ଦେଇ ଦେଇ ତାକୁ ଭଲ ଭାବରେ କଷିଦେଲି। କଷିଲା ପରେ ସେଥିରେ ଦେଇଦେଲି ଆଳୁ। ଗୋଟା ଆଳୁକୁ ଦେଇଦେବା। ଟିକେ ବି ଭାଙ୍ଗିବେନି, ଯେମିତି ସେମିତି ସେ ସେମିତି ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ମୋର ପୁରା ଗୋଟା ଗୋଟା ହେଇକି ଅଛି। ଆଉ ତାକୁ ଭଲ ଭାବରେ କଷିବା। କଷିଲା ପରେ ତାକୁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇ ସେଥିରେ ଟିକେ ପାଣି ଦେଇଦେବା, ଯେମିତି ଲୁଣ ମସଲା ସବୁ ଆଳୁରେ ପୁରା ଭେଦିଯିବ। ସେଥିପାଇଁ ଆମେ ସେଥିରେ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଢାଙ୍କୁଣୀ ଦେଇଦେବା, ସେ ଯେମିତି ଆହୁରି ଭଲ ଭାବରେ ପୁରା ମାନେ ଆଳୁ ସହିତ ମିଶିଯିବ। ତାପରେ ତାକୁ ଢାଙ୍କୁଣୀ କାଢ଼ି ଆଉ ଟିକେ କଷି ଦେଇ ସେଥିରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ସାରିଲା ପରେ ଆଉ ଟିକେ ତାକୁ କଷିଦେବା। ଏଇଠି ଆମର ରେଡ଼ି ହେଇଗଲା ପୁରା ଗୋଟା ଆଳୁ କଷା। ଆପଣ ଚାହିଁଲେ ସେଥିରେ ଟିକେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଏଠି ୟୁଜ୍ କରିନାହିଁ। ଆଉ ଗୋଟେ କଥା ମନେ ରଖିଥିବେ, ବାହାର ଖାଇବାଠୁ ଘର ଖାଇବା ଦେହ ପାଇଁ ବହୁତ ଭଲ। ମୋ କଥାଟା ଯଦି ମନକୁ ପାଇଥିବ, ତାହେଲେ ଟିକେ ଲାଇକ୍ କରିକି ଯିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।